ବର୍ଷାରେ ଭିଜିଲା ଦକ୍ଷିଣ ଓଡ଼ିଶା। ଗଞ୍ଜାମରେ ଲଘୁଚାପ ଜନିତ ବର୍ଷା ଆରମ୍ଭ ହୋଇଯାଇଛି। ଆହୁରି ଦୁଇ ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସତର୍କ କରାଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପଟି ୱେଲ୍ଡ ମାର୍କ ଲଘୁଚାପର ରୂପ ନେଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଲଘୁଚାପଟି ସେହିଠାରେ ଅବସ୍ଥାନ କରିବା ସହ ଆହୁରି ଅଧିକ ଘନୀଭୂତ ହେବ। ଏଥିସହ ଲଘୁଚାପଟି କେଉଁ ଦିଗରେ ଗତିଶୀଳ ହେବ ତାର ଚିତ୍ର ମଧ୍ୟ ଆସନ୍ତାକାଲି ସ୍ପଷ୍ଟ ହେବ। ଲଘୁଚାପ ପ୍ରଭାବରେ ଦକ୍ଷିଣରୁ ଆରମ୍ଭ କରି ଉତ୍ତର ଉପକୂଳରୁ ଆରମ୍ଭ କରି କେନ୍ଦ୍ରୀୟ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଆଜି ଆମର ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ମେ ଯୋ ସାଇକ୍ଲୋନିକ ସର୍କୁଲେସନ ଥା ଆଜି ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲ ମେ ହେ ଅପର ୟା 5.8 ତକ ଇସକା ଏକ୍ସଟେନ୍ସନ ହେ ତ ଇସକା ପ୍ରଭାବ ମେ ଅଗଲା 24 ଆୱର୍ସ ମେ ଲଘୁଚାପ ବା ଲୋ ପ୍ରେସର ବନନେ କା ଚାନ୍ସେସ ହେ। और लघुचाप का वजह से अभी अगला 3-4 दिन तक मेनली कोस्टल ओडिशा का कुछ डिस्ट्रिक्ट और इंटीरियर ओडिशा का मलकानगिरी कोरापुट रायगढ़ ये तीनों डिस्ट्रिक्ट में एक दो जगह करके हेवी रेनफॉल का चांसेस है। लघुचाप प्रभाव में दक्षिण उपकूल ओडिशा रे प्रबल वर्षा हेबो। ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଏହି ସମୟ ମଧ୍ୟରେ ମାଲକାନଗିରି, କୋରାପୁଟ, ଗଜପତି, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସମୟରେ ଘଡ଼ଘଡ଼ି ଓ ବିଜୁଳି ମାରିବାର ଆଶଙ୍କା ରହିଛି। ଅଗଲା 24 ଆୱାର୍ସ କା ହମରା ଯେ ଫୋରକାଷ୍ଟ ହେ ଇସମେ କୋଷ୍ଟାଲ ଓଡ଼ିଶା କା ଡିଷ୍ଟ୍ରିକ୍ଟ ମେ ମେନଲି ମେନି ପ୍ଲେସେସ ମେ ହାଲକା ସେ ମଧ୍ୟମ ବାରିଶ ରହେଗା। ଇଣ୍ଟିରିୟର ଓଡ଼ିଶା କା କୁଛ ଡିଷ୍ଟ୍ରିକ୍ଟ ମେ କୁଛ କୁଛ ଏରିଆ ମେ କୋଷ୍ଟାଲ ଓଡ଼ିଶା କା ଯୋ ଆଡଜସେଣ୍ଟ ଡିଷ୍ଟ୍ରିକ୍ଟ ହେ ନର୍ଥ ଇଣ୍ଟିରିୟର ମେ ବାରିଶ କମି ରହେଗା, ଏକ ଦୋ ଜାଗା କରକେ ବାରିଶ ରହେଗା। ଆର୍ ହେଭି ରେନଫଲ ଏକ ଦୋ ଜାଗା ମେ ହୋ ସକତା ହେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଡିଷ୍ଟ୍ରିକ୍ଟ କା ଅନ୍ଦର ମେ। ଆର୍ ଥଣ୍ଡରଷ୍ଟର୍ମ ଲାଇଟନିଂ କା ୱାର୍ଣ୍ଣିଂ ହେ କୋଷ୍ଟାଲ ଓଡ଼ିଶା କା ସଭି ଡିଷ୍ଟ୍ରିକ୍ଟ ମେ। ଲଘୁଚାପ ଜନିତ ବର୍ଷା ସହିତ ଉପକୂଳରେ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଥିବାରୁ 19-22 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ନଯିବା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରିଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।